ଆପଣ ତ ଏବେ ସମ୍ବଲପୁରରେ ଅଛନ୍, କିନ୍ତୁ ଏତକି ଦିନ ହେବା ଆପଣ କଟକରେ ବସବାସ କରୁଛନ୍। ଏବେ ତ ଆପଣ ନୂଆଖାଇ ଲାଗି ସମ୍ବଲପୁର ଯାଇଛନ୍। ମୋତେ ଗୋଟେ କଥା କହୁନ୍, ବହୁତ ଜଣଙ୍କର ଭିତରେ ଇ ଫିଲିଙ୍ଗସ୍ ଦେଖିବାରକେ ମିଳିଛେ କଟକିଆ ସମ୍ବଲପୁରିଆ। ଆପଣ ଏତେ ଦିନ ହେଲାନ କଟକ ମାଟିରେ ଅଛନ୍, ଜଣେ କଳାକାର ଆପଣ, ଆପଣ ଏତେ ଫିଲ୍ମରେ କାମ କରିଛନ୍, 40 ଅଏତକା ଫିଲ୍ମରେ ସଂଲାପକାରର କାମ କରିଛନ୍, 150 ଅଏତକା ଫିଲ୍ମରେ ଗୀତିକାର ହିସାବରେ କାମ କରିଛନ୍, 21 ବର୍ଷ ଧରିକିନା ଆପଣ ଇଣ୍ଡଷ୍ଟ୍ରିରେ ରାଜ କରୁଛନ୍। ଆପଣଙ୍କୁ କେବେ ଅନୁଭବ ହେଇଛେ? ନା ନା, ଇଟା ଇଟା ଯେନ୍ମାନେ କହେସନ୍, ଯେନ୍ମାନେ ଭାବସନ୍, ଏଇଟା ଦୁର୍ବଳ ମନରେ ଭାବସନ୍। ମୁଇଁ କହିମି ଏତ୍କି ଯେ କଟକ ଭୁବନେଶ୍ୱର ମାଟି ଏନ୍ତା ମାଟି, କୋଷ୍ଟାଲ ବେଲ୍ଟର ମାଟି ଏନ୍ତା ଗୋଟେ ମାଟି, ସେ କଳା ସଂସ୍କୃତି ଯାର ପାଖେ ଥିବା, ଯାର ପାଖେ ଟ୍ୟାଲେଣ୍ଟ ଥିବା, ତାକେ ଆଦରି ନେସି। ଆମ ସମକୁ ଆଦରି ନେଇଛି, ଆମେ ୱେଷ୍ଟର୍ଣ୍ଣ ବେଲ୍ଟର ବହୁତ ପିଲା, ବହୁତ କଳାକାର କଟକ ଭୁବନେଶ୍ୱର କାମ କରିଛୁ, ଇଣ୍ଡଷ୍ଟ୍ରି କାମ କରୁଛୁ, ସମସ୍ତେ ସେଲିବ୍ରିଟି ହେଇସାରିଛନ୍। ଲେକିନ୍ ସମକୁ କଟକ କଟକ ମାଟି ଉଠେଇଛେ, କଟକ କଟକର ଆଶୀର୍ବାଦ ଶଙ୍କର ଉପରେ ଅଛେ। କଟକ ଗୋଟେ ବିରଳ ମାଟି, କଟକ ସମକୁ ଭଲ ପାଏସି, ଆଉ ଇ ତାର କଟକର ଛାତି ଚଉଡ଼ାଏ। ଯେନ୍ କଟକକେ ମହାନଦୀ କାଠ ଯୋଡ଼ି ଦୁଇ ଭାଗ ନାଇଁ କରିପାରି, ସେଇ କଟକ ରହିଆସିଛେ, ଭାଇଚାରା ରହିଆସିଛେ, ସେ ଭାଇଚାରା ଦେଇ ଆସିଛେ, ଭାଇଚାରା ଶିଖେଇ ଆସିଛେ, ଭାଇଚାରା କାଣା ବତେଇ ଆସିଛେ, ସମକୁ ଭଲ ପାଇ ଆସିଛେ। ତ ଆମେ ବି ଭାଇ ଭାଇ ହେଇକିନା ଚଲବାର କଥା, ଇ ଫିଲିଙ୍ଗସଟା ନାଇଁ ଆସବାର କଥା, ବଢ଼ିଆ କଥାଟେ ଆପଣ କହିଲେ।